हेलो एवरीवन, वेलकम टू एसएस ओडिया ट्यूटोरियल। आज आम गोदावरीश महापात्र कविता साबरमती महामानवर चरण तले कविताटी आलोचना करिबा। प्रथमे कवि परिचितर आरंभ करिबा, गोदावरीश महापात्र सृष्टि संहार कौन रही से विषय आलोचना करिबा, तापरे कविताटी को आलोचना करिबा। जो माने वर्तमान पर्यंत चैनल टी सब्सक्राइब करना, प्रथमे चैनल टी सब्सक्राइब करूँ, पाखे बेल आइकन को क्लिक करूँ, जहाँफल कि प्रति वीडियोर नोटिफिकेशन आपण माने यथाशीघ्र पाई। आरंभ करिबा आज आलोचना कवि गोदावरीश महापात्र 1898 मसीह बाणपुर कुमारंग शासन में जन्मलाभ करते। पिता नाम दयानिधि महापात्र, माता नाम गेल्ही देवी। जेतेबेले 13 वर्ष बयस बाणपुर मध्य इंग्राजी विद्यालय छात्र थिबा समय रे 1914 मसीह रे बाणपुर नामक एक काव्य रचना करथिले गोदावरीश महापात्र। 1916 मसीह रो सत्यवादी वन विद्यालय छात्र से समय रे पंडित गोपबंधु दास, नीलकंठ, गोदावरीश मिश्र, कृपा सिंधु आचार्य प्रमुख आदर्शवादी शिक्षक तथा कवि मानंकर संस्पर्शरे आसीथिले गोदावरीश महापात्र। पिलादिनरु से तांकर काव्य कविता प्रति जो सब मनोभाव रहिथिला, जेतेबेले ए सत्यवादीर शिक्षक आउ कवि मानंकर संस्पर्शरे आसीथिले, तांकर कोमल कवित्व दिनकु दिन विकसित होइथिला। से समय रे तांकर बहु कविता गुड़िक प्रभात कुसुम कविता ग्रंथरे प्रकाश मध्य पाइछे। तांकर काव्य कविता कौन रही, आत्मबली, बाणपुर, प्रभात कुसुम, जे फूल फुटीथिला, पहाच तलर घास, हे मोर कलम, उठ कंकाल, बंका ओ सीधा, कंटा ओ फूल, ए समस्त होजी तांकर काव्य कविता। गद्य रचना मध्य तांकर रही, पल्ली छाया, एबे मध्य बंचीछि, नीलमास्त्राणी, ईश्वरों पाखकु चिठी, माटीर माया, गरीबर भगवान, मु दिने मंत्री थिली, तीर्थजात्रा। देखिबा को गले औपन्यासिक भावरे मध्य केते गुड़िए उपन्यास भेटी देइछंती साहित्य जगत को। राजद्रोही, रक्तपात, प्रेम पथे, बंदीर माया, वीर युवक, विद्रोह, ए समस्त होची उपन्यास। कहिबाकु गले जणे शिशु साहित्यिक भावरे मध्य से ओडिया साहित्यरे सुपरिचित। शिशु कथामाला, सहज कथा, मो खेल साथी, कुनीर हाथी, ठेकुआ भाई, टिक्की महाभारत आदि रचना करिछंती। नियाखुंटा पत्रिकार संपादक होउछंती, प्रतिष्ठाता होउछंती गोदावरीश महापात्र। शिशुमानक पई एक पत्रिका मध्य प्रकाश करिछंती, प्रतिष्ठा होउछंती प्रतिष्ठाता होउछंती गोदावरीश महापात्र। पत्रिकाटी होउछी टुआ टुई। ए टुआ टुई पत्रिकाटी जो प्रकाश करथिले सेथि मध्यर जणा जाउछी जे शिशु प्राणतार परिचय तांकर शिशु साहित्य गुडीकर मध्य देखिबाकु मिलिथाय। आमर जो आलोच्य कविताटी रहिछी साबरमतीर महामानवर चरण तले, एही कविताटी हे मोर कलम कविता संकलनरो गृहित। साबरमतीर, साबरमती कहिले कौन, साबरमती होची एक नदी। साबरमती गुजरातर प्रवाहित एक नदी, यह पश्चिम भारतर एक प्रमुख नदी। राजस्थानर आरावली पर्वतमालारु बाहरी गुजरातर कांबेन निकटरे आरब सागर रे मिलसिछे। एही नदी तीरें महात्मा गांधी प्रतिष्ठित साबरमती आश्रम जहाँकि 1917 मसीह प्रतिष्ठित मध्य होता। महामानव कहले कौन, महामानव कहले एठारे महात्मा गांधी को बुझाऊछे। ए साबरमतीर नदी तटरे महात्मा गांधी जो साबरमती आश्रम टी प्रतिष्ठित कराइले, कोटि जनता किपरि भावरे महात्मा गांधी चरण को गान करुछंती, तांकर वंदना गान करुछंती, तहा एठारे गोदावरीश महापात्र दर्शाइछंती। महात्मा गांधी प्रति श्रद्धांजलि को ज्ञापन करिछंती। आलोचना करिबा कविताटी
ସାବରମତୀର ମହାମାନବର ଚରଣ ତଳେ କୋଟି ଜନମନ ବନ୍ଦନା ଗାନ ପ୍ରବାହ ଚଳେ। ଗଳେ ହିମାଚଳ ଉଛୁଳେ ସାଗର ବିନ୍ଧ୍ୟ ଲସେ ନିବିଡ଼ ତିମିର ଭେଦିକି ତରୁଣ ତପନ ହସେ। ସମସ୍ତେ ଜାଣିଲ ଏବେ ବର୍ତ୍ତମାନ ମୁଁ କହିଲି ସାବରମତୀ ହେଉଛି ଏକ ନଦୀ ଯାହାକି ଗୁଜୁରାଟରେ ପ୍ରବାହିତ ଏକ ନଦୀ। ଏହା ରାଜସ୍ଥାନର ଆରାବଳୀ ପର୍ବତମାଳାରୁ ବାହାରି ଗୁଜୁରାଟର କାମ୍ବେ ନିକଟରେ ଆରବ ସାଗରରେ ମିଶିଛି। ଏହା ହେଉଛି ପଶ୍ଚିମ ଭାରତର ମଧ୍ୟ ଏକ ପ୍ରମୁଖ ନଦୀ। ମହାମାନବର ମହାମାନବ ହେଉଛନ୍ତି ମହାତ୍ମା ଗାନ୍ଧୀ। ଏହି ସାବରମତୀ ମହାମାନବର ଚରଣର ତଳେ, ଚରଣ କହିଲେ ପାଦ ତଳେ, କୋଟି ଜନ ମନ ବନ୍ଦନା ଗାନ ପ୍ରବାହ ଚଳେ। ବନ୍ଦନା, ବନ୍ଦନା କହିଲେ ସମ୍ବର୍ଦ୍ଧନା, ପ୍ରଣାମ। ଗଳେ ହିମାଚଳ କହିଲେ କ'ଣ ନା ହିମାଳୟ ପର୍ବତର ବରଫ ମଧ୍ୟ ତରିଯାଏ, ଏଠାରେ ହିମାଳୟ ମଧ୍ୟ ବିଗଳିତ ହୋଇ ଉଠେ। ଉଛୁଳେ ସାଗର, ସମୁଦ୍ର ସାଗର କ'ଣ କରେ ନା କୂଳ ଲଙ୍ଘନ କରେ ବା ସୀମାକୁ ଅତିକ୍ରମ କରିଯାଏ। ବିନ୍ଧ୍ୟ ଲସେ କହିଲେ ବିନ୍ଧ୍ୟ ପର୍ବତମାଳା ଉଲ୍ଲସିତ ହୋଇ ଉଠେ। ପୁଣି କୁହାଯାଇଛି ଯେ ନିବିଡ଼ ତିମିର, ତିମିର ଶବ୍ଦଟିର ଅର୍ଥ ହେଉଛି ଅନ୍ଧକାର, ତରୁଣ ଶବ୍ଦର ଅର୍ଥ ହେଉଛି ଯୁବକ, ତପକର ଶବ୍ଦର ଅର୍ଥ, ତପନ ଶବ୍ଦଟିର ଅର୍ଥ ହେଉଛି ସୂର୍ଯ୍ୟ। ଏଠାରେ କେଉଁ କଥା କୁହାଯାଇଛି ନା ସାବରମତୀର ମହାମାନବ, ଜାତିର ପିତା ମହାମାନବ ମହାତ୍ମା ଗାନ୍ଧୀଙ୍କର ଯେଉଁ ବ୍ୟକ୍ତିତ୍ୱ ରହିଛି, ସେ ବ୍ୟକ୍ତିତ୍ୱର ପ୍ରଭାବ ଆଉ ତାଙ୍କର ନେତୃତ୍ୱର ମହତ୍ଵ, ଯାହାକି ଭାରତୀୟ ସ୍ୱାଧୀନତା ସଂଗ୍ରାମ ପରିପ୍ରେକ୍ଷୀରେ ଏହା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗୁଜୁରାଟରେ ପ୍ରବାହିତ ଏ ଯେଉଁ ସାବରମତୀ ନଦୀଟି, ତାରି ତୀରରେ ସେ ସାବରମତୀ ବା ସତ୍ୟାଗ୍ରହ ଆଶ୍ରମ ସ୍ଥାପନ କରିଥିଲେ। କେଉଁ ସମୟରେ 1917 ମସିହାରେ। ଗୁଜୁରାଟରେ ପ୍ରବାହିତ ଏଇ ଯେଉଁ ନଦୀଟି ରହିଛି, ତାଙ୍କ ପାଦ ତଳେ ଆଜି କୋଟି କୋଟି ଜନମନ ବନ୍ଦନା ଗାନ କରୁଛନ୍ତି। ଏଠାରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ପାଦ ତଳେ କୋଟି କୋଟି ଜନମନ ବନ୍ଦନା ଗାନ କରୁଛନ୍ତି, ତାଙ୍କର ସ୍ମୃତି କରୁଛନ୍ତି। ତାଙ୍କର ଯେଉଁ ପ୍ରଭାବ ରହିଛି, ଏପରି ତାଙ୍କର ପ୍ରଭାବ ରହିଥିଲା ଯେ ତାଙ୍କର ପାଦସ୍ପର୍ଶରେ ହିମାଳୟ କ'ଣ ହେଉଛି, ବିଗଳିତ ହୋଇଯାଉଛି, ସାଗର ମଧ୍ୟ ଉଛୁଳି ପଡ଼ୁଛି, ବିନ୍ଧ୍ୟ ପର୍ବତ ମଧ୍ୟ ଉଲ୍ଲସିତ ହୋଇ ଉଠୁଥିଲା, ଏବଂ ତା ସହିତ ନିବିଡ଼ ତିମିର, ନିବିଡ଼ ଅନ୍ଧକାର ମଧ୍ୟ ଭେଦ କରିକି ଅପସରି ଯାଇକି ସେଠାରେ ନବୀନ ସୂର୍ଯ୍ୟର ଆଲୋକ କ'ଣ ହେଉଥିଲା ନା ଉଦ୍ଭାସିତ ହୋଇ ଉଠୁଥିଲା। ଏଠାରେ ତରୁଣ କୁହାଯାଇଛି, ତରୁଣ କହିଲେ ନବୀନ ସୂର୍ଯ୍ୟର ଆଲୋକ। ଏଇ ସନାତନ ଦୃତ୍ସବତୀର ଶାନ୍ତ ତଟେ କେତେ ହୋମାନଳ ଜଳିଲା ମାନବ ମୁକ୍ତି ପଥେ, ବନଗିରି ନଭ ଶୁଣିଲା ମାନବ ମାଙ୍ଗଳିକ, ଏଇ ପଥେ ପଥେ ଘେନିଗଲେ କେତେ ଜୟ ତିଳକ, ଲାଗିଲା ସମର ଜାଗିଲେ ଦ୍ୱାରକା ଦେବତା, ଥରେ ମାଗିଲେ ଭିକ୍ଷା କପିଳ ବାସ୍ତୁ ତେଜିକେ ଦୂରେ, ପୂର୍ବେ ସାଗର ତୀର ଚହଳାଇ କେଉଁ ନିମାଇ, ଭିତରେ ଚାଲିଲେ ପରମ କାମ୍ୟ ମାନବ ପାଇଁ। ଏଠାରେ କ'ଣ କୁହାଯାଇଛି ନା ଏଇ ଯେଉଁ ସନାତନ ଦୃଢ଼ସବତୀର, ସନାତନ କହିଲେ ନିତ୍ୟ ଶାଶ୍ୱତ ବା ବହୁକାଳ ପ୍ରଚଳିତ, ବାକି ହେଉଛି କ'ଣ ନା ଚିର ବର୍ତ୍ତମାନ। ହୃଦସବତୀର, ହୃଦସବତୀର ଅର୍ଥ ହେଉଛି ଏହା ହେଉଛି ଏକ ନଦୀ। ଏଇ ଦୃଢ଼ସବତୀର ନଦୀଟି ଋଗ୍ବେଦରେ ରହିଛି ଏହାର ନାମ। ଏହି ନଦୀର ନାମ ଘଘରା ବା ରାକ୍ଷୀ। ଏହା ଥାନେଶ୍ୱରର 13 ମାଇଲ ଦକ୍ଷିଣରେ ବହୁଛି। ମହାଭାରତରେ ଏହି ଯେଉଁ ନଦୀ, ଏହି ନଦୀ ନିକଟରେ ହିଁ କୁରୁକ୍ଷେତ୍ରର ଅନ୍ତର୍ଗତ ବର୍ଣ୍ଣିତ ହୋଇଛି। ପଶ୍ଚିମରେ କ'ଣ ରହିଛି, ସରସ୍ୱତୀ, ପୂର୍ବରେ ଦୃଶାବତୀ ନଦୀ ମଧ୍ୟସ୍ଥ ଅଞ୍ଚଳକୁ ଆର୍ଯ୍ୟାବର୍ତ୍ତ ବୋଲି କୁହାଯାଉଥିଲା। ଏହି ନଦୀ ତୀରରେ ପ୍ରାଚୀନ ମୁନି ଋଷିମାନେ ମଧ୍ୟ ମାନବ ଜାତିର ମଙ୍ଗଳ ପାଇଁ ଅନେକ ଯାଗଯଜ୍ଞ ମଧ୍ୟ ଆୟୋଜନ କରିଛନ୍ତି। ଏହି ଯେଉଁ ସନାତନ ଦୃଢ଼ସବତୀର ଶାନ୍ତ ତଟେ, ଏହି ନଦୀର ଶାନ୍ତ ତଟରେ, ଶାନ୍ତ କୂଳରେ କେତେ ହୋମାନଳ ଜଳିଲା ମାନବ ମୁକ୍ତି ପଥେ, କେତେ କେତେ ହୋମଯଜ୍ଞ ହୋଇଥିଲା କେବଳ ମାନବର ମୁକ୍ତି ପାଇଁ।
ଅତୀତରେ ଏଇ ଯେଉଁ ମାନବର ମୁକ୍ତି କାମନା ପାଇଁ ଧର୍ମ ସଂସ୍ଥାପନ ପାଇଁ ପ୍ରାଚୀନର ଆର୍ଯ୍ୟବର୍ତ୍ତମାନେ ଏଇ ନଦୀ ତଟରେ ଦୃଶଦବତୀ ନଦୀ ତଟରେ କେତେ ହୋମାନଳ ମଧ୍ୟ ଜାଳିଥିଲେ। ବନଗିରି ନବ ଶୁଭିଲା ମାନବ ମାଙ୍ଗଳିକ ଏଇ ପଥେ ପଥେ ଘେନିଗଲେ କେତେ ଜୟତିଳକ। ବନଗିରି ନଭ ନଭ କହିଲେ ଆକାଶ, ବଣ ପର୍ବତ ଆକାଶ ସବୁଆଡ଼େ ଶୁଭିଲା। କ'ଣ ଶୁଭିଲା ନା ମାଙ୍ଗଳିକ ଶୁଭିଲା। ମାଙ୍ଗଳିକ କହିଲେ ମଙ୍ଗଳ ଧ୍ୱନି, ମାନବର ମଙ୍ଗଳ ଧ୍ୱନି ସବୁଆଡ଼େ ପ୍ରସ୍ଫୁଟିତ ଭାବରେ ଶୁଭିଲା। ଏଇ ପଥେ ପଥେ ଘେନିଗଲେ କେତେ ଜୟତିଳକ। ତିଳକ କହିଲେ କ'ଣ ନା କପାଳ ଓ ବାହୁରେ ଅଙ୍କିତ ଚନ୍ଦନାଦିର ଚିତାକୁ ତିଳକ ବୋଲି କୁହାଯାଇଥାଏ, କିନ୍ତୁ ଏଠାରେ ଜୟତିଳକ କୁହାଯାଇଛି। ଜୟତିଳକ କହିଲେ ବିଜୟର ଚିତା। ଯେତେବେଳେ ମଙ୍ଗଳ ଧ୍ୱନି ବାଜିଛି ତା ସହିତ ବିଜୟର ଚିତା ମଧ୍ୟ ଏଠାରେ କ'ଣ ହେଇଛି ଶୁଭାଯାଇଛି। ଲାଗିଲା ସମର ଜାଗିଲେ ଦ୍ୱାରକା, ଦେବତା ଥରେ ମାଗିଲେ ଭିକ୍ଷା କପିଳ ବାସ୍ତୁ ତେଜିକେ ଦୁର। ଦ୍ୱାରକା ଦେବତା କହିଲେ ଏଠାରେ ଶ୍ରୀକୃଷ୍ଣଙ୍କୁ ବୁଝାଯାଉଛି। ଲାଗିଲା ସମର, ସମର କହିଲେ ଯୁଦ୍ଧ ଲାଗିଥିଲା ଯେତେବେଳେ ଶ୍ରୀକୃଷ୍ଣ ଦେବତା ଥରେ ମାଗିଲେ କ୍ଷମା କପିଳ ବାସ୍ତୁ ତେଜିକେ ଦୂରେ। ଦ୍ୱାରକାର ଦେବତା ଶ୍ରୀକୃଷ୍ଣ ନିଜେ ଏଇ ସମର ପ୍ରାଙ୍ଗଣରେ ଅବତୀର୍ଣ୍ଣ ହୋଇଥିଲେ, ଏଇ ଯୁଦ୍ଧ ପ୍ରାଙ୍ଗଣରେ ଅବତୀର୍ଣ୍ଣ ହୋଇଥିଲେ। ଆଉ କ'ଣ କୁହାଯାଇଛି ନା ମାଗିଲେ ଭିକ୍ଷା କପିଳ ବାସ୍ତୁ ତେଜିକେ ଦୂରେ। ଏହାର ଅର୍ଥ ହେଉଛି ଯେ ଗୌତମ ଦିନେ କପିଳ ବାସ୍ତୁର ରାଜସିଂହାସନ ତେଜି ଦେଇ ସନ୍ନ୍ୟାସୀ ଭାବରେ ଭିକ୍ଷାବୃତ୍ତି କରି ମାନବ ମୁକ୍ତିର ବାର୍ତ୍ତାକୁ ସବୁ ଘରେ ଘରେ ଦ୍ୱାର ଦ୍ୱାର ବୁଲିକି ସେ ପ୍ରଚାର କରିଥିଲେ। ପୂର୍ବ ସାଗର ତୀର ଚହଳାଇ କେଉଁ ନିମାଇ ଭିତରି ଚାଲିଲେ ପରମ କାମ୍ୟ ମାନବ ପାଇଁ। ପୂର୍ବ ସାଗର ତୀର ଚହଳାଇ କେଉଁ ନିମାଇ, ନିମାଇ ହେଉଛନ୍ତି ଚୈତନ୍ୟଙ୍କର ପିଲାଦିନର ନାମ ହେଉଛି କ'ଣ ନା ନିମାଇ, ଭକ୍ତି ଆନ୍ଦୋଳନର ଅନ୍ୟତମ ପୁରୋଧାସେ। ବିତରି ଚାଲିଲେ, ବିତରଣ କରି ଚାଲିଲେ ପରମ କାମ୍ୟ ମୁକ୍ତି କାମନା ପାଇଁ, ଜୀବନର ପରମ ଲକ୍ଷ୍ୟ ତାକୁ ପାଇବା ପାଇଁ ଏମାନେ ସମସ୍ତେ କ'ଣ କଲେ, କିପରି ଭାବରେ ଧର୍ମ ସଂସ୍ଥାପନ ପାଇଁକି ଏଇ ନଦୀ ନଦୀ ତଟରେ ଯେଉଁ ଯୁଦ୍ଧ ହୋଇଥିଲା, କପିଳ ବସ୍ତୁର ନଗର ପରିତ୍ୟାଗ କରି ଯେତେବେଳେ ଦ୍ୱାର ଦ୍ୱାର ବୁଲିକି ଭିକ୍ଷା ମାଗୁଥିଲେ ଗୌତମ, ଏଥିପାଇଁ ମଧ୍ୟ ନିମାଇ ବା ଶ୍ରୀ ଚୈତନ୍ୟ ପୂର୍ବ ଭାରତରେ ତାଙ୍କର ଯେଉଁ ଧର୍ମବାଣୀକୁ ସେ ମଧ୍ୟ ପ୍ରଚାର କରୁଥିଲେ। ଏସବୁ ଭିତରେ କିନ୍ତୁ ଏଠାରେ ଗାନ୍ଧୀଙ୍କର ଭୂମିକା ଥିଲା କ'ଣ ନା ଅନନ୍ୟ। ଏଇ ଯେଉଁ ଦୃଶଦବଦୀ ନଦୀ, ଏଇ ନଦୀରେ ନଦୀର ତଟରେ, ନଦୀରେ ନାହିଁ ନଦୀର ତଟରେ ଦ୍ୱାରକାର ଦେବତା ଶ୍ରୀକୃଷ୍ଣଙ୍କର ଯୁଦ୍ଧର ପ୍ରାଙ୍ଗଣ ମଧ୍ୟ ଅବତୀର୍ଣ୍ଣ ହୋଇଥିଲା। ତା ସହିତ ଗୌତମଙ୍କର କଥା କୁହାଯାଇଛି, ଚୈତନ୍ୟଙ୍କର କଥା କୁହାଯାଇଛି, କିନ୍ତୁ ଏ ସମସ୍ତଙ୍କ କଥାବସ୍ତୁ ଭିତରେ ଗାନ୍ଧୀଜୀଙ୍କର ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଭୂମିକା ଥିଲା କ'ଣ ନା ଅନନ୍ୟ। ତା ପରବର୍ତ୍ତୀ ସମୟରେ ଆମେ ପୁଣି ଏଇଠୁ ଆଲୋଚନା କରିବା। ତାହେଲେ ଆଜିର ଆଲୋଚନାଟି ଏଇଠି ଶେଷ କରିବା। ଯଦି ଆପଣମାନଙ୍କୁ ଆଜିର ଆଲୋଚନା ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଥ୍ୟାଙ୍କ ୟୁ।